बाली पटना के थिबा अग्रणी कोचिंग सेंटर ग्लोबल कंप्यूटर और क्यारियर एकेडमी रो छात्र छात्री सद्य प्रकाशित युक्त दुई परीक्षा रे 100% सफलता हासिल करिसेंती। या सहित ई कोचिंग सेंटर रो छात्री स्मृति नायक वाणिज्य विभाग रे 514 मार्क रखी ब्लॉक रे टॉपर होइथिबा बेले कला विभाग रो छात्री 501 मार्क रखी ब्लॉक रे द्वितीय श्रेष्ठ स्थान अधिकार करिसेंती। एथरो युक्त दुई परीक्षा रे ई कोचिंग सेंटर रो कला विभाग रे मोट 50 जण छात्र छात्री परीक्षा देथिबा बेले सेथरो प्रथम श्रेणी रे 25 जण द्वितीय श्रेणी रे 15 जण और तृतीय श्रेणी रे 10 एपरि समस्त 50 जण छात्र छात्री परीक्षा रे कृतकार्य होइछंती। सेहिपरि प्लस 2 वाणिज्य विभाग रे कोचिंग सेंटर रो मोट 31 जण छात्र छात्री परीक्षा देथिबा बेले सेति मध्यरु प्रथम श्रेणी रे 14 जण द्वितीय श्रेणी रे 10 जण और तृतीय श्रेणी रे 7 जण छात्र छात्री उत्तीर्ण होइछंती। गत 7 वर्ष धरि प्रत्येक वर्ष ए एकेडमी रो छात्र छात्री मानकु बहु सफलता मिलुछि। अंचलक एहा एकमात्र अनुष्ठान जहां अर्थ पछके न गडाई युक्त दुई पाठपढ़ा सहित कंप्यूटर एवं विभिन्न प्रतियोगितामूलक परीक्षा पई पिलामानकु शिक्षा प्रदान करथुबा कहिसेंती ग्लोबल कंप्यूटर और क्यारियर एकेडमी रो निर्देशक सुदर्शन साहू। एहि सफलता पई एकेडमी रो अध्यापक निरंजन साहू, प्रशांत कुमार पंडा, अध्यापिका सुवर्णा राउतराय, सुनंदा साहू, सुजाता साहू कृतकार्य होइथिबा समस्त छात्रछात्रीं को उज्ज्वल भविष्यत कामना करिसेंती। ସ୍ୱନନ୍ଦ ମହାବିଦ୍ୟାଳୟ ସେକେଣ୍ଡ ଟପର୍ ଅଛି। ପ୍ରଥମେ ତ ମୋ ବାପା ମାଆଙ୍କୁ ଦେବି କି ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ପଢ଼ାଇବା ପାଇଁ। ତାପରେ ମୁଁ ଟିଉସନ୍ ଯେଉଁଠି ମୁଁ ପଢ଼ୁଥିଲି ତାପରେ କଲେଜ ସାର୍ମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି ମୋତେ ପଢ଼ାଇବାରେ। ସିଭିଲ ସର୍ଭିସ କିଛି କରିବି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି। ମୁଁ ସୁବର୍ଣ୍ଣା ରଥରେ ମୁଁ ଗ୍ଲୋବାଲ କମ୍ପ୍ୟୁଟର ଏକାଡେମୀରେ କମର୍ସ ପଢ଼ାଏ। ଏଠି ପିଲା ଗୋଟେ ବହୁତ ହାର୍ଡ଼ ଲେବର୍ କରନ୍ତି, ବହୁତ ତାଙ୍କୁ ପାଠ ପଢ଼ିବା ପାଇଁ କିଛି ବି ପ୍ରୋବ୍ଲେମ୍ ହୁଏ ଆମେ ତାଙ୍କୁ ହେଲ୍ପ କରୁ, ସବୁ ବଢ଼ିଆ ସାହାଯ୍ୟ କରୁ ଯେମିତି ଠିକ୍ ସେ ସେମାନେ ପର୍ଫମାନ୍ସ ଦେଇପାରିବେ। ଏ ବର୍ଷ ପିଲା ବି ବହୁତ ଭଲ ରେଜଲ୍ଟ କରିଛନ୍ତି, ଆମ ଶିଶୁନାଥ ମହାବିଦ୍ୟାଳୟରେ ସବୁଠୁ ହାଏଷ୍ଟ ମାର୍କ ରଖିଛନ୍ତି ଆମ ଏସୋସିଏସନ୍ର। ସେଥିପାଇଁ ଆମେ ନିଜକୁ ବହୁତ ଖୁସି ଲାଗୁଛି ଯେ ଏ ପିଲାମାନଙ୍କୁ ଏତେ ପରିଶ୍ରମ କରି ଆମେ ଏଠି ଆଣିଛୁ। ସୁଦର୍ଶନ ସାହୁ, ଡାଇରେକ୍ଟର ଗ୍ଲୋବାଲ କମ୍ପ୍ୟୁଟର ଆଣ୍ଡ କ୍ୟାରିୟର ଏକାଡେମୀ। ନିଶ୍ଚିତ ଭାବରେ ଆମ କୋଚିଂ ସେଣ୍ଟରରେ ଗ୍ଲୋବାଲ କମ୍ପ୍ୟୁଟର ଆଣ୍ଡ କ୍ୟାରିୟର ଏକାଡେମୀର ପିଲାମାନେ 100% ରେଜଲ୍ଟ କରିଛନ୍ତି। ଆର୍ଟ୍ସରେ ବାଲିପଣ୍ଡା କଲେଜର ସେକେଣ୍ଡ ଟପର୍ ଏବଂ କମର୍ସରେ ବାଲିପଣ୍ଡା କଲେଜର ଫାର୍ଷ୍ଟ ଟପର୍ ହୋଇଛନ୍ତି ଏବଂ ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀର ସ୍ମୃତି ନାୟକ 514 ନମ୍ବର ରଖି ଟପର୍ ହୋଇଛି। ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିବା ସତ୍ତ୍ୱେ ତାଙ୍କ ବାପା ଜଣେ ରାଜମିସ୍ତ୍ରୀ କଠିନ ପରିଶ୍ରମ କରି ପିଲାକୁ ପଢ଼େଇକି ଆଜି ଏ ସ୍ଥାନରେ ପହଞ୍ଚିଯାଇଛନ୍ତି, ତେଣୁ ସେଥିପାଇଁ ଆମେ ତାକୁ 100% ସାହାଯ୍ୟ ମଧ୍ୟ କରିଛୁ। ବିଭିନ୍ନ କ୍ଷେତ୍ରରେ ବହି, ଟ୍ୟୁସନ୍ ଫି ଏ ବାବଦରେ ମଧ୍ୟ କମ୍ପ୍ରମାଇଜ୍ କରିଛୁ। ତାପରେ ଆମର ଟୋଟାଲ ଯେତେବେଳେ ରହିଛି କମର୍ସରେ 31 ପିଲା ପାସ୍ ଆଉଟ୍ ହୋଇଛନ୍ତି, 31 ପିଲା ଏକ୍ଜାମ୍ ଦେଇଥିଲେ ସେଥିରୁ 31 ପାସ୍ ଆଉଟ୍ ହୋଇଛନ୍ତି ଏବଂ 14 ପିଲା ଫାର୍ଷ୍ଟ ଡିଭିଜନ୍, 6 ପିଲା ସେକେଣ୍ଡ ଡିଭିଜନ୍ ଏବଂ 7 ପିଲା ଥାର୍ଡ଼ ଡିଭିଜନ୍ରେ ପାସ୍ ଆଉଟ୍ ହୋଇଛନ୍ତି। ଆର୍ଟ୍ସରେ ମଧ୍ୟ 50 ପିଲାରୁ 25 ପିଲା ଫାର୍ଷ୍ଟ ଡିଭିଜନ୍, 15 ପିଲା ସେକେଣ୍ଡ ଡିଭିଜନ୍ ଏବଂ 5 ପିଲା ଥାର୍ଡ଼ ଡିଭିଜନ୍ରେ ପାସ୍ ଆଉଟ୍ ହୋଇଛନ୍ତି। ଆମ କୋଚିଂ ସେଣ୍ଟର୍ର ଗୋଟେ ଖାସିୟତ ହେଲା ଏଇକି ଯେ ପିଲାମାନଙ୍କୁ ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀର ପାଠ ପଢ଼ାଇବା ସହିତ କମ୍ପ୍ୟୁଟରରେ ନଲେଜ୍ ଦେଉ, ତା ସହିତ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କୋଚିଂ ମଧ୍ୟ ଦେଉ, ଯାହାଫଳରେ ପିଲାମାନେ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିସାରିଲା ପରେ ଯେପରିକି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ନିଜକୁ ଏନ୍ଗେଜ୍ମେଣ୍ଟ କରାଇ ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରିବେ। ଫାର୍ଷ୍ଟ ଆମେ ଯେତେବେଳେ କଲେଜ କ୍ୟାରିୟର ଷ୍ଟାର୍ଟ କରୁ, ପିଲା ଯେଉଁ ଷ୍ଟ୍ରିମ୍ରେ ରଖିଥାନ୍ତି ସମସ୍ତେ ଚାହାନ୍ତି କି ସେଥିରେ ଟିକେ ଟପ୍ କରନ୍ତୁ, ଭଲ ମାର୍କ ରଖନ୍ତୁ। ତ ସେଥିପାଇଁ ଖାଲି କଲେଜ ତ କହିହେବନି, କଲେଜରେ ଯେମିତି ପଢ଼ା ହୁଏ ସେଥିପାଇଁ ଗୋଟେ କୋଚିଂ ବି ଦରକାର ହୁଏ, ଯେମିତି ଗାଇଡ଼ ମିଳିପାରିବ ଭଲ। ତ ମୁଁ ଗ୍ଲୋବାଲ କମ୍ପ୍ୟୁଟର କ୍ୟାରିୟର ଏକାଡେମୀରେ କୋଚିଂ ନେଇଛି। ଏଠି ଆମର ବହୁତ ହେଲ୍ପଫୁଲ, ବହୁତ ସାର୍ ମାନେ ବହୁତ ହେଲ୍ପଫୁଲ, ଆମର ସୁଦର୍ଶନ ସାର୍, ନିରଞ୍ଜନ ସାର୍, ସୁଜାତା ମ୍ୟାମ୍, ସୁବର୍ଣ୍ଣା ମ୍ୟାମ୍, ପ୍ରଶାନ୍ତ ସାର୍ ସମସ୍ତେ ବହୁତ ହେଲ୍ପ କରିଛନ୍ତି ପାଠପଢ଼ାରେ। ବାଲି ପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଏଭାନ ଓଡ଼ିଶା। ବ୍ରିଲିଏଣ୍ଟ ରେଜ୍ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳ ମନ୍ତ୍ର।